ଯଦି ଆପଣମାନେ ରାତିରେ ଟ୍ରେନରେ ଯାତ୍ରା କରୁଛନ୍ତି, ତାହେଲେ ସାବଧାନ। କେନ୍ଦ୍ର ସରକାର ଏନେଇ କିଛି ନିୟମ ଲାଗୁ କରିଛନ୍ତି। ଯଦି ଆପଣମାନେ ଏସବୁ ନିୟମ ଜାଣିନାହାନ୍ତି, ତେବେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ନୂଆ ନିୟମ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଏହା କେବଳ ରାତ୍ରିରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଉପଲବ୍ଧ ହେବ। କେନ୍ଦ୍ର ସରକାରଙ୍କର ନୂଆ ନିୟମ ଅନୁସାରେ ରାତି 10ଟା ପରେ ଟିଟିଆଇ ଯାତ୍ରୀଙ୍କ ଟିକେଟ୍ ଯାଞ୍ଚ କରିପାରିବେ ନାହିଁ। ରାତି 10ଟା ପରେ ଯାତ୍ରୀମାନେ ନିଜ ନିଜ ସିଟ୍ରେ ଶୋଇପାରିବେ। ଯଦି କୌଣସି ଯାତ୍ରୀ ଟ୍ରେନରେ ସିଟ୍ ନ ପାଆନ୍ତି, ତାହେଲେ ଟିଟିଆଇ ସେମାନଙ୍କୁ ସିଟ୍ ଉପଲବ୍ଧ କରାଇବାକୁ ବାଧ୍ୟ ହେବେ। ଏକ ଘଣ୍ଟା ବା ଦୁଇଟି ଷ୍ଟେସନ ଅତିକ୍ରମ କଲା ପରେ ଟିଟିଆଇ ସେମାନଙ୍କୁ ସିଟ୍ ଉପଲବ୍ଧ କରାଇପାରିବେ। କୌଣସି ଯାତ୍ରୀ ଆପଣଙ୍କ ପାଖରେ ବସି ଉଚ୍ଚ ସ୍ୱରରେ ମୋବାଇଲରେ କଥାବାର୍ତ୍ତା ହୋଇପାରିବ ନାହିଁ। ଏପରିକି ଉଚ୍ଚ ସ୍ୱରରେ ଗୀତ ମଧ୍ୟ ଶୁଣିପାରିବ ନାହିଁ। ଅନେକ ଯାତ୍ରୀ ନିଜ ସିଟ୍ରେ ବସି ଉଚ୍ଚ ସ୍ୱରରେ କଥାବାର୍ତ୍ତା ହେବା ବା ଉଚ୍ଚ ସ୍ୱରରେ ଗୀତ ଶୁଣିବା ଅଭିଯୋଗ ହୋଇଛି। ସେ କଥାକୁ ଆଖି ଆଗରେ ରଖି ଏହି ନିୟମ ଲାଗୁ ହୋଇଛି। ଯଦି କୌଣସି ଯାତ୍ରୀ ଏହି ନୂଆ ନିୟମକୁ ମାନନ୍ତି ନାହିଁ, ତାହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।